ହେଇଟି ନିଅ ଇଏ କଣ? ଭାତ ଡାଲି। ହଁ ମୋ ଆଖିରେ କଦଳୀ ମଡା ହେଇଥିଲା ମୁଁ ଦେଖି ପାଉନି। କଣ ଖାଲି ଭାତ ଡାଲି? ନା ନା ଭାତ ଡାଲି ବି ଆଳୁ ଭଜା। ଡେଲି ସେ ଗୋଟେ ଜିନିଷ ଖାଇ ଖାଇ ମୁଁ କାମକୁ ଯାଉଛି, କିଛି ଗୋଟେ ନୂଆ କରୁନ ଯଦି ମୁଁ ଖୁସି ହେବି। କଣ କରିବି କହୁନ? କଣ କରିବ ମାନେ ସେ ଗୁଗଲ ଫୁଗଲ ଟିକେ ପଚାର। ସ୍ୱାମୀ କି ଖୁସି କରିବାକୁ ହେଲେ କଣ କରିବାକୁ ପଡିବ? ରୋଷେଇ। ବାମ୍ବୁ କରି ଯୋଉଥିରେ ଆପଣଙ୍କ ସ୍ୱାମୀ ବହୁତ ଖୁସି ହେବେ। ହ୍ୟାଲୋ ବୋଉ, ମୁଁ ଆସି କଲୁଟି। ହଁ ରେ ପୁଅ, ପୁରା ୟୁଟ୍ୟୁବ ରୁ ଦେଖିଛି। ତୁ ବସିଥା, ମୁଁ ଧରିକି ଆସୁଛି। ହେଇଟି ନିଅ ଆଲୋ ବାଣି, ଏଇଟା କଣ? ବାଉଁଶ ତରକାରୀ। ଆ